ମାଛ ତରକାରୀ ସେଥିପାଇଁ ପକେଇବା ସୋରିଷ ତେଲ। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା, ଛାଡ଼ିବା ପିଆଜ। ପିଆଜ ଚଡ଼ଚଡ଼ ହେଇକି ଫୁଟିଲାଣି। ପିଆଜ ହେଇଗଲା। ତାପରେ ଖଡ଼ିକାରେ ତାକୁ ଖେଞ୍ଚି ମେଞ୍ଚି ପକେଇବା। ତାପରେ ପକେଇବା ମସଲା, ସୋରିଷ ମସଲା। ତାପରେ ତାକୁ ଘାଣ୍ଟି ଗୋଳେଇ ଦେବା। ଲୁଣ ପକେଇଦେବା। କଲର୍ ପାଇଁ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଏବେ ପକେଇବା ଟମାଟୋ, କିଛି ଧନିଆ ପତ୍ର, ଆଉ ତାକୁ ଖେଞ୍ଚି ମେଞ୍ଚି ପକେଇବା। ହେଇଗଲା ଆମ ମାଛ ବେସର। ଏବେ ପକେଇବା ଆମେ ଛୋଟ ଛୋଟ କଟା ହେଇଥିବା ଆଳୁ, ବା କିଛି ପାଣି ଫୁଟିଲା ପରେ ପକେଇଦେବା ମାଛ। ମାଛ ମୁଣ୍ଡ, ଭାକୁର ମାଛର ମୁଣ୍ଡ।